Happy, happy, happy new year. Happy, happy, happy new year. Noapada Vashi, our students, our teacher, Jeduki. ଆମେ ଏଇ 2020 ଅଭିଶପ୍ତ ବର୍ଷରୁ ପାର ହେଇକିରି ଆମେ ଯାଉଛୁ ନୂଆ ବର୍ଷରେ ଏବଂ ସମସ୍ତଙ୍କର ମଙ୍ଗଳମୟ ହଉ ଏ କାମନା କରିକିରି ଆମେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। କେ ଜି ଏନ୍ ଟି କମ୍ପ୍ୟୁଟର ସେଣ୍ଟର ନୂଆପଡ଼ା କେ ତରଫ ସେ ସ୍ଟୁଡେଣ୍ଟ ସଭି ଷ୍ଟୁଡେଣ୍ଟସ୍ କୁ ନୟା ସାଲ କା ହାର୍ଦ୍ଦିକ ଅଭିନନ୍ଦନ ଅର୍ ଶୁଭେଚ୍ଛା। କେ ଜି ଏନ୍ ଟି କମ୍ପ୍ୟୁଟର ସେଣ୍ଟର ତରଫରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ନୂଆପଡ଼ା ଜିଲ୍ଲାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ। କେ ଜି ଏନ୍ ଟି କମ୍ପ୍ୟୁଟର ସେଣ୍ଟର ତରଫରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଜିଲ୍ଲାବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।